ତ ଭାଇ ଟିକେ ନମସ୍କାର କରିଦିଅନ୍ତୁ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଭିଡିଓରେ। ମୁଁ ଆପଣ ଦେଶୀ ଟୋକା। ସାଙ୍ଗମାନେ, ଆଜି ହଉଛି ଚୈତ ମାସର ତୃତୀୟ ମଙ୍ଗଳ, ଆଉ ସେ ମଙ୍ଗଳବାର ଅନୁସାରେ ଆମ ଗାଁ ମନ୍ଦିରରେ ପୂଜା ଚାଲିଛି, ଠାକୁରାଣୀ ମନ୍ଦିରରେ। ତ ଆମ ଗାଁକୁ ଜଣେ ଗୋଟେ ଖାସ ଲୋକ ଆସୁଛନ୍ତି, ଯିଏକି ଇନଷ୍ଟାରେ ଫେମସ ଅଛନ୍ତି। ତାଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି ୱାନ୍ ଏମ୍ ଗୁରୁ। ତ ଆପଣମାନେ ଏ ଭାଇକୁ ତ ଜାଣିଥିବେ। ଚାଲନ୍ତୁ ଏ ଭାଇଙ୍କ ସହିତ ମିଶିବା, ଆଉ ଏ ଭାଇ ଆମ ଗାଁକୁ କଣ ପାଇଁ ଆସୁଛନ୍ତି ସେ ବିଷୟରେ ବି ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଭାଇ ଅଛନ୍ତି। ଭାଇ, ହାଇ କରିଦିଅ ଟିକେ ମୋ ଫ୍ୟାମିଲିକୁ। ଭାଇ, କଣ କାରଣ ଅଛି ଆପଣ ଏଇ ଗାଁକୁ ଆସିବାର? ତ ଭାଇ କହିଛନ୍ତି ବୁଲିବାକୁ ଆସିବି। ଭାଇ, ଆଉ କଣ, ଆଉ କଣ ପାଇଁ ଆସିବି କିଛି କହିପାରିବେ? କିଛି ଖାସ ଥିବ ନା, ଆସିଛନ୍ତି କଣ ପାଇଁ ବୋଲି? ଖଲିଦାକୁ ଆଇଛି। ଖଲିଦାକୁ? ଭାଇ ଗାଁରେ ଭୋଜି ହଉଛି ବୋଲି ଖଲିଦାକୁ ଆସନ୍ତି। ତ ଭାଇ ଟିକେ ନମସ୍କାର କରିଦିଅନ୍ତୁ ସମସ୍ତଙ୍କୁ। ତ ଭାଇ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରିଦେଉଛନ୍ତି। ଆପଣମାନେ ଫୁଲ ସପୋର୍ଟ ସହିତ ଏ ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡିଓକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଜୟ ଜଗନ୍ନାଥ, ରହୁଛି, ପୁଣି ମିଶିବା ଆଉ ଗୋଟେ ଭିଡିଓରେ। ପିଲାମାନେ, ହାଇ କରିଦିଅ। ତେବେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଭାଇ ଆମ ପାଖରେ ବେଶୀ ସମୟ ରହିଲେନି। କିଛି ସମୟ ରହିଲା ପରେ ଭାଇ ଆମକୁ କହିଲେ ଯେ ଗୋଟେ ଭୋଜି କାର୍ଯ୍ୟରେ ଆସିଛି, ଆଉ ଭୋଜି କାର୍ଯ୍ୟ ସାରିଦେଇ ତାଙ୍କେ ଏବେ ତାଙ୍କ ଗାଁକୁ ଯିବେ ବୋଲି କହିଲେ। ତ ମୁଁ ଭାଇଙ୍କ ସହିତ ବି ଅଧିକ କିଛି ମଜାମସ୍ତି କରିପାରିଲିନି, ଟିକେ ଟିକେ ମଜାମସ୍ତି କଲି। ତ ଭାଇ ବି ଆମ ସହିତ ବହୁତ ଟିକେ ଟିକେ ବି ମଜାମସ୍ତି କଲେ। ବାକି ମୁଁ ତାଙ୍କୁ ମୋ ନିଜ ପକ୍ଷରୁ କିଛି ପ୍ରଶ୍ନ ପଚାରିଥିଲି, ଯୋଉଥିପାଇଁ ସେ ଭାଇ ଆମକୁ ଆମ ପ୍ରଶ୍ନର ଉତ୍ତର ମଜାମସ୍ତିରେ ଦେଇଦେଲେ। ବାକି ଆପଣମାନେ ତ ଦେଖିଲେ ସେଠାକାର ପରିବେଶର ଦୃଶ୍ୟଟା କେମିତି ଲାଗିଲା। ଆଉ ଯଦି ସେ ଭାଇଙ୍କୁ ଆମର କୌଣସି କଥାବାର୍ତ୍ତା ଯଦି ଖରାପ ଲାଗିଛି, ତାହେଲେ ଆମକୁ କ୍ଷମା କରିଦେବେ। ଆମ ଦେଶୀ ଟୋକା ପରିବାର ତରଫରୁ ମୁଁ ସେ ଭାଇଙ୍କୁ ହୃଦୟରୁ କ୍ଷମା ମାଗୁଛି। ମୁଁ ବି ସେ ଭାଇଙ୍କର ବହୁତ ବଡ ଫ୍ୟାନ୍, ଯୋଉଥିପାଇଁ ମୁଁ ତାଙ୍କ ସହିତ ଭିଡିଓ କଲି। ମୁଁ ଭାବିନଥିଲି ସେ ଭାଇଙ୍କ ସହିତ ଦେଖା ହେବି ବୋଲିକି। ବାକି ଆପଣଙ୍କ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ରହୁଛି, ଜୟ ଜଗନ୍ନାଥ।